ମହାପାତ୍ରଙ୍କ ଝିଅ, ବକ୍ସିମାଟିର ଝିଅ। ବୟସ ଖୁବ୍ କମ୍ ହେଲେ ବି 2009 ଠାରୁ ବାପାଙ୍କ ସହିତ ବୁଲି ଏରିଆ ସବୁ ଦେଖାଦେଖି ସବୁ କରିଛନ୍ତି। 2014ରେ ବାପାଙ୍କ ସହିତ ବି ବୁଲିଛନ୍ତି। 2019ରେ ନିଜେ ବି ଦାଦାଙ୍କ ସହିତ ରହି ନିର୍ବାଚନ ପ୍ରଚାର କରିଛନ୍ତି। ବହୁ ଅଭିଜ୍ଞତା ଆଉ ଏତେ ଭଲ ପାଇବା ତାର ରହିଛି, ତାଙ୍କର ରହିଛି। ଛୋଟ ପିଲାଠାରୁ ବୁଢ଼ା ମଉସା ଠାରୁ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଏତେ ଭଲ ପାଇବା, ଅନବିଳ ଭଲ ପାଇବା ରହିଛି ତାଙ୍କ ସହିତ। କିନ୍ତୁ ସେଟା ଆମେ ବି ବିଶ୍ୱାସ କରିପାରୁନୁ, ଏତେ ବଡ଼ ବିରାଟ ହୃଦୟ, ଏତେ ଛୋଟ ପିଲା। ସେ ସମସ୍ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ବର୍ତ୍ତମାନ ପାଇଁ କିଣି ନେଇଛି। ଆଗାମୀ 2024 ମସିହା ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ଆଉ ଅଳ୍ପ ଦିନ ରହିଲା। ସାର୍, କ'ଣ ଲାଗୁଛି ଆପଣଙ୍କୁ ଇଲେକ୍ସନଟା? ଇଲେକ୍ସନଟା ୱାନ୍ ସାଇଡ଼୍ରେ ହେବ, ଫାଇଟ୍ ହେବ ନାହିଁ। ଗୋଡ଼ି ମାଟି ଓଗର, ବ୍ରହ୍ମଗିରି ଠାରୁ ଗୋଡ଼ି ମାଟି ଓଗର ଉପାସନା ପାଇଁ ସମସ୍ତେ ହାତ ଟେକି ଅଛନ୍ତି। ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି ହେବ। ଆଉ ସେ ସୃଷ୍ଟିଟା କିଏ କରିବ ନା ଉପାସନା ମହାପାତ୍ର, ଯିଏକି ଓଡ଼ିଶାର ମହାଜନ ନାୟକ ଯିଏ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, ତାଙ୍କରି ଏକମାତ୍ର ସୁକନ୍ୟା। ସିଏ ଆଜି ଇତିହାସ ରେକର୍ଡ଼ କରିବାକୁ ଯାଉଛନ୍ତି ବ୍ରହ୍ମଗିରିରେ। ୱାନ୍ ସାଇଡ଼୍ ହେବ, ଫାଇଟ୍ ହେବ ନାହିଁ। ୱାନ୍ ସାଇଡ଼୍ରେ। ବିଜେଡିଙ୍କ ପ୍ରାର୍ଥୀରେ କ'ଣ କହିବେ? ବିଜେଡ଼ି ପ୍ରାର୍ଥୀରେ ଶୁଣନ୍ତୁ, ଏଠି ଯିଏ ଗାଦି ମାଡ଼ି ବସିଥିଲେ, ସେ ଲୁଚିକିରି ପଳେଇଲେ। ବର୍ତ୍ତମାନ ଯାହାଙ୍କୁ ଏଠି ଆଣିଛନ୍ତି, ସେ କୁଣିଆ ଭଳି ଏଠୁ ପାନ ଖଣ୍ଡେ ଖାଇବେ ନା ପଣା ମୁଣ୍ଡେ ପିଇକିରି ଯିବେ। ତାଙ୍କୁ ଟିକେ ସମ୍ମାନ ଆମେ ଦେବୁ, ଯେହେତୁ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆସି ଏ ନିର୍ବାଚନ ମଣ୍ଡଳୀରେ ପହଞ୍ଚୁଛନ୍ତି। କିନ୍ତୁ ତାଙ୍କର ଏଠି ଭାଗର ଜାହିର କରିବା ସାବ୍ୟସ୍ତ ନାହିଁ। ସେ ଜଣେ କୁଣିଆ, କୁଣିଆ ହିସାବରେ ଯିବେ। ଆମର ଏଇ ଘର ଝିଅ, ଆମ ଘରର, ଆମ ସମ୍ମାନ, ଆମ ମାଟିର। ଏଠି ଫାଇଟ୍ ହେବ ନାହିଁ, ୱାନ୍ ସାଇଡ଼୍ ହେବ। ଆଉ ସବୁ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ହିଁ ହେବ ଆଉ ଉପାସନା ମହାପାତ୍ର ହେବ। ବ୍ରହ୍ମଗିରି ଏରିଆ ଉପାସନାକୁ ହିଁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ହିଁ ଉପାସନାକୁ ଯାଉଛନ୍ତି। Thanks.